नमस्कार समस्तंकु चलंतु आजिर समय बहुत पछकु जिबा सेही समय को जेतेबेले आम पूर्वज माने प्रथम करी ए पृथ्वी रे चलिबा आरंभ करिथिले। आजिर आमर आलोचनार विषय हेउछि पाषाण काल बा जहाको आमे इंग्राजी रे कहू स्टोन एज। ଜାଣିଛନ୍ତି ଏଇ ସମୟଟା ହିଁ ଆମ ସଭ୍ୟତାର ମୂଳଦୁଆ। ଏଇଟା ଖାଲି ପଥରର କଥା ନୁହେଁ, ନା, ଏହା ହେଉଛି ମଣିଷର ସଂଘର୍ଷ, ତାର ନୂଆ ନୂଆ ଆବିଷ୍କାର ଆଉ ଧୀରେ ଧୀରେ ଆଗକୁ ବଢ଼ିବାର ଏକ ରୋମାଞ୍ଚକର କାହାଣୀ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଏହି ଯାତ୍ରା ଆରମ୍ଭ କରିବା। ଆଚ୍ଛା, ଆମେ ତ କହୁଛୁ ପାଷାଣ କାଳ, କିନ୍ତୁ କେବେ ଭାବିଛନ୍ତି ଏହାର ନାଁ ଏମିତି କାହିଁକି ହେଲା? କାରଣଟା ବହୁତ ସିଧାସାଧା। ସେ ସମୟରେ ମଣିଷ ପାଖରେ ସବୁଠୁ ବଡ଼ ହଥିଆର ଆଉ ସମ୍ବଳ ଥିଲା ପଥର। ହଁ, ଶିକାର କରିବା ପାଇଁ ହେଉ କି ନିଜକୁ ବଞ୍ଚେଇବା ପାଇଁ, ସବୁ କାମ ପାଇଁ ସେମାନେ ପଥର ଉପରେ ହିଁ ନିର୍ଭର କରୁଥିଲେ। ଏତେ ଲମ୍ବା ସମୟକୁ ଭଲ ଭାବରେ ବୁଝିବା ପାଇଁ ଐତିହାସିକମାନେ ଏହାକୁ ମୋଟାମୋଟି 3 ଭାଗରେ ବାଣ୍ଟି ଦେଇଛନ୍ତି। ପ୍ରଥମେ ଆସିଲା ପୁରାତନ ପାଷାଣ କାଳ, ତାପରେ ମଧ୍ୟମ ଆଉ ଶେଷରେ ନୂତନ ପାଷାଣ କାଳ। ଆଉ ମଜା କଥା ହେଲା, ପ୍ରତ୍ୟେକ ଯୁଗରେ କିଛି ନା କିଛି ବଡ଼ ପରିବର୍ତ୍ତନ ହୋଇଛି। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ସବୁକୁ ଦେଖିବା। ତେବେ ଆମ ଯାତ୍ରାର ପ୍ରଥମ ପାଦ ହେଉଛି ପୁରାତନ ପାଷାଣ କାଳ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମଣିଷ ଇତିହାସର ପାଖାପାଖି 99% ସମୟ କେବଳ ଏହି ଗୋଟିଏ ଯୁଗରେ ହିଁ କଟିଛି। ଭାବିପାରୁଛନ୍ତି କେତେ ଲମ୍ବା ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏହି ସମୟ? ଏହି ଯୁଗରେ 2ଟା ବହୁତ ବଡ଼ କଥା ହେଲା। ପ୍ରଥମଟା ଥିଲା ନିଆଁର ଆବିଷ୍କାର। ଏଇଟା ଗୋଟେ ଗେମ୍ ଚେଞ୍ଜର ଥିଲା, କାରଣ ନିଆଁ ଖାଲି ଆଲୁଅ କି ଗରମ ଦେଲାନି, ବରଂ ହିଂସ୍ର ଜନ୍ତୁଙ୍କୁ ଡରେଇଲା ଆଉ ସବୁଠୁ ବଡ଼ କଥା, ଖାଦ୍ୟକୁ ରାନ୍ଧି ଖାଇବା ସମ୍ଭବ କଲା। ଏହା ମଣିଷର ବିକାଶରେ ବହୁତ ସାହାଯ୍ୟ କଲା। ଆଉ ଦ୍ୱିତୀୟ କଥା ହେଲା, ସେତେବେଳେ ଲୋକମାନେ ପୂରାପୂରି ଶିକାର କରି ଆଉ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ହିଁ ବଞ୍ଚୁଥିଲେ। ଭଲ କଥା। ପୁରାତନ ପାଷାଣ କାଳ ତ ଗଲା, ତାପରେ ଆସିଲା ମଧ୍ୟମ ପାଷାଣ କାଳ। ଏହି ସମୟରେ କ'ଣ ହେଲା ନା, ପାଗରେ ଟିକେ ପରିବର୍ତ୍ତନ ଆସିଲା ଆଉ ମଣିଷ ବି ସେହି ହିସାବରେ ନିଜକୁ ବଦଳେଇବା ପାଇଁ ନୂଆ ନୂଆ ଉପାୟ ବାହାର କଲା। ଆଉ ଏହି ସମୟର ସବୁଠୁ ବଡ଼ ପରିବର୍ତ୍ତନ କ'ଣ ଥିଲା ଜାଣିଛନ୍ତି? ମଣିଷ ପ୍ରଥମ ଥର ପାଇଁ ପଶୁପାଳନ ଆରମ୍ଭ କଲା, ମାନେ ଜୀବଜନ୍ତୁଙ୍କୁ ପୋଷା ମନେଇବା ଶିଖିଲା। ଆଉ ସବୁଠୁ ପ୍ରଥମ ପୋଷା ଜୀବ ଥିଲା କିଏ? ଆମ ସମସ୍ତଙ୍କର ପ୍ରିୟ କୁକୁର। ସେମାନେ ଶିକାରରେ ସାହାଯ୍ୟ କରୁଥିଲେ ଆଉ ରାତିରେ ପହରା ବି ଦେଉଥିଲେ। ଓକେ, ତେବେ ଏବେ ଆମେ ପହଞ୍ଚିଗଲେ ପାଷାଣ କାଳର ଶେଷ ପର୍ଯ୍ୟାୟରେ, ଆଉ ଏହା ଥିଲା ସବୁଠୁ କ୍ରାନ୍ତିକାରୀ। ଏହାକୁ କୁହାଯାଏ ନୂତନ ପାଷାଣ କାଳ। ଏହି ସମୟରେ ଯାହା ସବୁ ହେଲା ନା, ତାହା ମଣିଷର ଜୀବନକୁ ପୂରାପୂରି ବଦଳେଇ ଦେଲା। ଏଠି ମୁଖ୍ୟତଃ 2ଟା ଜବରଦସ୍ତ ଆବିଷ୍କାର ହେଲା, ଯାହା ଆମ ସଭ୍ୟତାର ମୂଳଦୁଆ ପକେଇଲା। ପ୍ରଥମ, କୃଷି, ମାନେ ଚାଷବାସର ଆରମ୍ଭ। ଏବେ ମଣିଷକୁ ଆଉ ଖାଇବା ପାଇଁ ଏ ଜଙ୍ଗଲ ସେ ଜଙ୍ଗଲ ବୁଲିବାକୁ ପଡ଼ିଲାନି। ସେ ଗୋଟିଏ ଜାଗାରେ ରହି ଚାଷ କରିବା ଶିଖିଲା ଆଉ ସେଇଠୁ ହିଁ ଗାଁ ବସିବା ଆରମ୍ଭ ହେଲା। ଆଉ ଦ୍ୱିତୀୟ ବଡ଼ ଆବିଷ୍କାର ଥିଲା ଚକ। ଚକ ଆସିବା ପରେ ତ ଯିବା ଆସିବା ଆଉ ଜିନିଷପତ୍ର ନେବା ଆଣିବା ବହୁତ ସହଜ ହୋଇଗଲା। ଏ ପୁରା ପାଷାଣ ଯୁଗରେ ମଣିଷ ଏମିତି କିଛି ଜିନିଷ ପ୍ରଥମ ଥର ପାଇଁ କଲା, ଯାହା ଆଜି ବି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଚାଲନ୍ତୁ ସେମିତି କିଛି ପ୍ରଥମ ଜିନିଷ ବିଷୟରେ ଜାଣିବା। ପ୍ରଶ୍ନ ଆସେ, ମଣିଷ ପ୍ରଥମେ କେଉଁ ଧାତୁ ବ୍ୟବହାର କରିଥିଲା? ଉତ୍ତର ହେଉଛି ତାମ୍ବା, ବା ଯାହାକୁ ଆମେ କପର ବୋଲି କହୁ। ପଥର ପରେ ଧାତୁର ବ୍ୟବହାର ଏକ ନୂଆ ଯୁଗର ଆରମ୍ଭ ଥିଲା। ଆଚ୍ଛା, ଧାତୁ କଥା ତ ଜାଣିଲେ, କିନ୍ତୁ ପ୍ରଥମ ଉପକରଣ ବା ଯନ୍ତ୍ର କ'ଣ ଥିଲା? ତାହା ଥିଲା ଏକ କୁରାଢ଼ୀ। ହଁ, ପଥରରେ ତିଆରି କୁରାଢ଼ୀ। ଏଇଟା ଦେଖିବାକୁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ସେତେବେଳର ଲୋକଙ୍କ ପାଇଁ ଏହା ଥିଲା ଏକ ମଲ୍ଟିପର୍ପସ୍ ଟୁଲ୍। ମାନେ ଏହା ସାହାଯ୍ୟରେ ସେମାନେ ଶିକାର କରୁଥିଲେ, ଗଛ କାଟୁଥିଲେ ଆଉ ନିଜର ରକ୍ଷା ବି କରୁଥିଲେ। ତେବେ ଆମେ ଦେଖିଲେ କେମିତି ମଣିଷ ଲକ୍ଷ ଲକ୍ଷ ବର୍ଷ ଭିତରେ ଶିକାରୀରୁ ଧୀରେ ଧୀରେ କୃଷକ ହେଇଗଲା। କେତେ ବଡ଼ ଯାତ୍ରା ଥିଲା ଏଇଟା, ନୁହେଁ କି? ଏହି ପୁରା କାହାଣୀକୁ ମନେ ପକାଇ ଗୋଟେ ଛୋଟ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଶେଷ କରିବା। ପ୍ରଶ୍ନଟି ହେଉଛି, ଆମେମାନେ ଆଧୁନିକ ମଣିଷର ବୈଜ୍ଞାନିକ ନାମ ବା ସାଇଣ୍ଟିଫିକ୍ ନେମ୍ କ'ଣ? ଏହାର ଉତ୍ତର କ'ଣ ହେବ ନିଶ୍ଚୟ ଭାବିବେ ଆଉ କମେଣ୍ଟରେ ଜଣାଇବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଉ ସେୟାର କରନ୍ତୁ।